ସୁକିନ୍ଦା ବ୍ଲକର ବାରଗାଡ଼ିଆ ଗ୍ରାମ ପଞ୍ଚାୟତରେ ନିର୍ବାଚନ ମଇଦାନ ବେଶ୍ ସରଗରମ ହୋଇଉଠିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଇଦାନରେ ଲଢୁଥିବା ସରପଞ୍ଚ, ସମିତି ଓ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ପର୍ଯ୍ୟନ୍ତ ସମସ୍ତେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ହାତେଇବାକୁ ପ୍ରାଣପଣେ ଲାଗି ପଡ଼ିଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବାରଗାଡ଼ିଆ ପଞ୍ଚାୟତର ରାଜନୀତି ବେଶ୍ ସରଗରମ ହୋଇଉଠିଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଦେଇ ଗତି କରୁଥିବାରୁ ବେଶ୍ ଗୁରୁତ୍ୱ ରହିଛି। ବାରଗାଡ଼ିଆ ପଞ୍ଚାୟତ ବିଜେପି ସରପଞ୍ଚ ପ୍ରାର୍ଥୀ ଶ୍ରୀ ଧନଞ୍ଜୟ ଦେଓ, ସମିତି ସଭ୍ୟ ଶ୍ରୀ ପ୍ରଭାସ କୁମାର ଦେଓ ବାରଗାଡ଼ିଆ ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରିଥିଲେ। ନିଜର ଚିହ୍ନରେ ଭୋଟ ଦେବାକୁ ମତଦାତାଙ୍କୁ ନିବେଦନ କରିଛନ୍ତି। ଚଳିତ ନିର୍ବାଚନରେ ଏହି ପଞ୍ଚାୟତରେ 4 ସରପଞ୍ଚ ଓ ସମିତି ପ୍ରାର୍ଥୀ ଲଢ଼ୁଥିବାରୁ ବିଜେପିରୁ 2 ପ୍ରାର୍ଥୀଙ୍କ ପଲ୍ଲା ଭାରି ରହିଥିବା ଦେଖାଯାଏ। ଏହି ଜୋନ୍ରେ ବିଜେଡି ବିଜେପିର ଲଢ଼େଇ ହେବାର ଚର୍ଚ୍ଚା ଜୋର ହେଉଛି। ନିଜେ ନିଜର ସମର୍ଥନକୁ ନେଇ ପ୍ରଚାର କରିବାର ଦେଖିବାକୁ ମିଳିଥିଲା। ଚଳିତ ତ୍ରିସ୍ତରୀୟ ନିର୍ବାଚନ ପଞ୍ଚାୟତ ଗୁରୁତ୍ୱ ଯେତିକି, ସମ୍ମାନ ଅଧିକା ରହିଛି ବିଜେପି ପ୍ରାର୍ଥୀଙ୍କ ପାଇଁ। ପୂର୍ବ ନିର୍ବାଚନ ଉକ୍ତ ପଞ୍ଚାୟତ ବିଜେଡି ହାତେଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ସୁକିନ୍ଦାର ବିଜେପି ନେତା ଡକ୍ଟର ପ୍ରଦୀପ ବଳସାମନ୍ତଙ୍କ ବଳିଷ୍ଠ କାର୍ଯ୍ୟଧାରା ନେଇ ବିଜେପିର ପ୍ରଚାର ଜୋର ଧରିଛି। ଏହି 38 ନମ୍ବର ଜୋନ୍ ବିଜେପି ସମର୍ଥିତ ଶ୍ରୀ ବିନୋଦ ହେମ୍ବ୍ରମ, ଯାଜପୁର ଜିଲ୍ଲା ବିଜେପିର ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ ଶେଷ ଦିନରେ 2 ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର ଦେଖିବାକୁ ମିଳିଛି। ମୁଁ ବିଶ୍ୱଜିତ ରାଜ, ବାରଗାଡ଼ିଆ ନ୍ୟୁଜ୍ ଟୁଡେ। ଆଜି ବାରଗାଡ଼ିଆ ପଞ୍ଚାୟତର ଗୋଟେ ପଦଯାତ୍ରା ଥିଲା, ଡୋର୍ କ୍ୟାମ୍ପିଂ ଥିଲା। ଶେଷ ଆଜି ନିର୍ବାଚନର ଶେଷ ଦିନ। ମୁଁ ଭଗବାନଙ୍କ କତିରେ ମାନେ ମୋ ମୁଣ୍ଡ ନଉଛି। ଲୋକଙ୍କ ସୁଖରେ ଦୁଃଖରେ ଛିଡ଼ା ହେଇଛି। ଲୋକ ଆମ ସାଙ୍ଗରେ ଅଛନ୍ତି, ଜନମତ ଆମ ସାଙ୍ଗରେ ଅଛନ୍ତି। ଗୋଟିଏ କଥା କହିବି, ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ତେଣୁ ମୁଁ ଲୋକଙ୍କ ବିପଦ ଟାଇମ୍ରେ ଆମ ଟିମ୍, ମୋ ସାଙ୍ଗରେ ଥିବା ପ୍ରତ୍ୟେକ ଭାଜପାର କାର୍ଯ୍ୟକର୍ତ୍ତା ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସୁଖରେ ଅଛନ୍ତି, ଲୋକଙ୍କ ଦୁଃଖରେ ଅଛନ୍ତି। ଲୋକଙ୍କର ଭଲ ପାଇବା ଅଛି, ମା ମାନଙ୍କର ଆଶୀର୍ବାଦ ଅଛି, ଯୁବକ ସାଥୀମାନଙ୍କର ଏନକରେଜ୍ ଅଛି, ମୁରବୀମାନଙ୍କର ଆଶୀର୍ବାଦ ଅଛି। ତାକୁ ଆଧାର କରି ବାରଗାଡ଼ିଆ ପଞ୍ଚାୟତ ଭାଜପା ହାତରେ ରହିବ। ତେଣୁ ଇଲେକ୍ସନ୍ ସମୟ ଆଜ୍ଞା, ବହୁତ ନେତା ଆସିବେ ଯିବେ, କିନ୍ତୁ ଆପଣମାନେ ଥରେ ଭୋଟ ମତଦାନ ଦେଲା ପୂର୍ବରୁ ଟିକେ ଚିନ୍ତା କରିବେ ଯେ ଭୋଟଟା କାହା କତିକି ଯିବା ଦରକାର। ଯିଏ ସବୁ ସମୟରେ ସବୁ ଜାଗାରେ ପହଞ୍ଚୁଛି ତା ସାଙ୍ଗରେ ରହିବା, ନା ଇଲେକ୍ସନ୍ ଟାଇମ୍ରେ ବଡ଼ ମାଳ ପକେଇକି ବୁଲୁଛନ୍ତି, ଇଲେକ୍ସନ୍ ପରେ ଦେଖା ନାହିଁ, ତା ସାଙ୍ଗରେ ରହିବା। ବିଚାର ଜନସାଧାରଣଙ୍କର, ବାରଗାଡ଼ିଆ ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କର। ତେଣୁ ବେଶୀ କିଛି କହିବିନି। ଯଦି ମୋର ସେବାରେ କିଛି ହେଇଥିବ ତାହେଲେ ମୁଁ ଦୁଃଖ ପାଇବି। ଯଦି ସେବା କରିଥିବି ନିଶ୍ଚିତ ସଫଳ ହେବ, ଇଏ ଦୃଢ଼ ବିଶ୍ୱାସ ମୋର ଅଛି। ପରିଚୟଟା ଦେବେ ଆପଣଙ୍କର। ମୁଁ ବାରଗାଡ଼ିଆ ଗ୍ରାମ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଧନଞ୍ଜୟ ଦେବ। କ'ଣ କହିବେ, କ'ଣ କେଉଁ ମୁଦ୍ଦା ନେଇ ଲୋକମାନଙ୍କ କତିକି ଯାଉଛନ୍ତି? ମୁଦ୍ଦା ତ ଆମ ଗାଁରେ ବିକାଶର ମୁଦ୍ଦା ପ୍ରବଳ ରହିଯାଇଛି, କାରଣ କିଛି ବିକାଶ ହେଇନାହିଁ। ଯାହାକି ଇନ୍ଦିରା ଆବାସ ଲୋକଙ୍କୁ ମିଳିନାହିଁ କି କୌଣସି ପଟ୍ଟା ମିଳିନାହିଁ, ପାଣିର ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ। ହରିଜନ ସାହିକୁ ମୂଳରୁ ରାସ୍ତା ନ କହିଲେ ଭଲ ନାହିଁ ମୂଳରୁ, ଆଉ ଡ୍ରେନେଜ୍ ସୁବିଧା ନାହିଁ। ପାଣି ବର୍ଷା ଦିନେ ଜମିକି ରହୁଛି। ସ୍କୁଲରେ ଟିଚର ନାହାନ୍ତି। ପଞ୍ଚାୟତ ଘରକୁ ଦେଖିଲେ ଆପଣ ଭାବିବେ ବୋଧେ କେଉଁଠି ଗାଈ ଫାଇ ବନ୍ଧା ହେଉଛନ୍ତି ବୋଧେ। ପଞ୍ଚାୟତ ଘରର କିଛି ବି ବିକାଶ ହେଇନି। ଗାଁରେ କୌଣସି ସ୍ୱାସ୍ଥ୍ୟ ସୁବିଧା ବି ବିକାଶ ନାହିଁ। ଏଠି 14ଟି ବଡ଼ ପ୍ଲାଣ୍ଟ ବି ଅଛି। ପ୍ଲାଣ୍ଟରେ ଆମ ଗାଁର କୌଣସି ଲୋକ ବି ମାନେ ଏନଗେଜ୍ ବି ନାହାନ୍ତି, କୌଣସି ଚାକିରି ବି ନାହିଁ। ସବୁର ମୁର୍ଦା ଆମ ଗାଁରେ କିଛି ବିକାଶର। 25 ବର୍ଷ ଶାସନ କଲା ପରେ ବି ଆମ ଗାଁଠୁ 1 କିଲୋମିଟର ଦୂରରେ ପ୍ଲାଣ୍ଟ, ତା ପ୍ଲାଣ୍ଟରେ ଗୋଟିଏ ଲୋକ ମାନେ ଗଭର୍ଣ୍ଣମେଣ୍ଟର ଚାକିରି ଯେଉଁ କୁହନ୍ତି, ନୀଳାଚଳ ତ ଆଜି ବନ୍ଦ ହେଇଛି, ଖୋଲା ହେବ। ଟାଟାରେ କେହି ଡାଇରେକ୍ଟ ପୋଷ୍ଟିଂରେ ଚାକିରି ନାହିଁ। ଆମର ଜମି ଯାଇଛି, ଆମର ଜଳ ଯାଇଛି, ଆମର ଜଙ୍ଗଲ ଯାଇଛି, ଆମର ଆମେ ଧୂଆଁ ଖାଉଛୁ, ଧୂଳି ଖାଉଛୁ, ସବୁ ଯାଇଛି। ଆମ ଘର, ମୋ କାର ଉପରେ ଡେଲି ଦେଖିବେ କୋଇଲା ଆବରଣ ସୃଷ୍ଟି ହେଉଛି। ଆମେ ପୋଖରୀରେ ଗାଧଉଛୁ ଗୋଟେ ନୀଳ ପାଣି। କିଛିର ବିକାଶ ନାହିଁ। ଗାଁକୁ ବିକାଶ କରିବା ପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଏଇ ଜିନିଷ ସବୁ ମୋଦିଙ୍କର ଯେଉଁ ଜିନିଷ ଅଛି, ନୂଆ ନୂଆ ଜିନିଷ, ସେ ଜିନିଷକୁ ଆମେ ଯାଇ ଲୋକଙ୍କୁ ଜଣାଉଛୁ। ଠିକ୍ ଅଛି, ପରିଚୟଟା ଦେବେ। ପ୍ରଭାସ କୁମାର ଦେବ, ବାରାଗାଡ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ, ବିଜେପି ସମର୍ଥିତ ପ୍ରାର୍ଥୀ। କ'ଣ କହିବେ, କେମିତି କ'ଣ ପ୍ରଚାର ହେଉଛି ଆପଣଙ୍କର ଆଜି ଶେଷ ଦିନରେ, ସେଇ ବିଷୟରେ? ପ୍ରଚାର ତ ଚାଲିଛି ସେମିତି। ବହୁତ ଗରିବ ଲୋକଙ୍କର ଅନେକ କିଛି ସ୍ୱପ୍ନ ଅଛି, ଯାହାକି ଆମ ପାଇଁ ତାଙ୍କର ଭରସା ଅଛି। ଏମାନେ ଆମେ 5 ବର୍ଷର କାମ କରିବୁ, ଗରିବ ମୁହଁରେ ହସ ଫୁଟେଇବୁ ଯେ ସ୍ୱାଭିମାନ ବାରାଗାଡ଼ିଆ ଗାଁକୁ ଅଗ୍ରିମ ପଞ୍ଚାୟତ କରିବା ପାଇଁ ଆମ ଗ୍ରାମରେ ଲୋକମାନେ ଆଜି ବହୁତ ବିତୃଷ୍ଣା ଭାବ ହୋଇଛନ୍ତି। ସେତିକି ଆଶା ପ୍ରଚେଷ୍ଟା କରି ଆମ ଉପରେ ଭରସା କରିଛନ୍ତି। ତାଙ୍କ ଭରସାକୁ ଆମେ କେବେ ବି ଇଏ କରିବୁନୁ। ନିଶ୍ଚିତ ଭାବରେ ତାଙ୍କ ସାଥିରେ ରହିବୁ, କାମ କରିବୁ, ସମୟ ଦେବୁ। ଏଇ ଗରିବ ଲୋକମାନଙ୍କର ଆଶା ଆକାଂକ୍ଷାକୁ ଆମେ ପୂରଣ କରିବୁ, ଏଇ ଆମର ନାରା। ଏଇ ଗ୍ରାମବାସୀମାନଙ୍କର ସ୍ନେହ ଆଉ ଆଶୀର୍ବାଦ ଆମ ଉପରେ ରହିଛି, ଆଗାମୀ ଦିନରେ ଥିଲା, ଆଜି ବି ରହିଛି, ସବୁଦିନ ପାଇଁ ରହିବ। ନିଶ୍ଚିତ ଭାବରେ ଆମେ ବିଜୟର ବଳ ଜୟଗାନ କରିବା ପାଇଁ ଆମେ ଚେଷ୍ଟା କରିଛୁ, ନିଶ୍ଚିତ ବି ଜିତିବୁ।